ଇତିହାସର ସବୁଠାରୁ ସୁନ୍ଦରୀ ମହିଳା ଥିଲେ ଆମ୍ରପାଲି। ଆମ୍ରପାଲି ବୌଦ୍ଧ ଯୁଦ୍ଧର ସବୁଠାରୁ ସୁନ୍ଦରୀ ସ୍ତ୍ରୀ। ଆମ୍ରପାଲିଙ୍କ ଜନ୍ମ ବୈଶାଳୀ ନଗରର ଏକ ଆମ୍ବ ଗଛ ତଳେ ହୋଇଥିଲା। ତେବେ ଆମ୍ରପାଲିଙ୍କୁ ଜନ୍ମ ଦେଇଥିବା ପିତାମାତାଙ୍କ ସମ୍ପର୍କରେ ଇତିହାସରେ କୌଣସି ସୂଚନା ନାହିଁ। ତାଙ୍କୁ ଜଣେ ଦମ୍ପତି ଆମ୍ବ ଗଛ ତଳୁ ପାଇଥିଲେ, ସେଇଥିପାଇଁ ତାଙ୍କ ନାଁ ରଖାଯାଇଥିଲା ଆମ୍ରପାଲି। ସେମାନେ ପିଲାଦିନୁ ତାଙ୍କର ଲାଳନ ପାଳନ କରିଥିଲେ। ସେ ପିଲାଦିନୁ ହିଁ ବହୁତ ସୁନ୍ଦର ଥିଲେ। ଧୀରେ ଧୀରେ ସେ ଯେତେବେଳେ ବଡ଼ ହେବାକୁ ବସିଲେ ଆହୁରି ସୁନ୍ଦର ଦେଖାଯାଉଥିଲେ। ଧୀରେ ଧୀରେ ତାଙ୍କ ସୁନ୍ଦରତା ବଢ଼ି ବଢ଼ି ଚାଲିଥିଲା। ଯେତେବେଳେ ତାଙ୍କର ବିବାହ ବୟସ ହୋଇଯାଇଥିଲା, ବୈଶାଳୀ ନଗରର ସମସ୍ତ ଯୁବକ ତାଙ୍କୁ ନିଜ ସ୍ତ୍ରୀ କରିବା ପାଇଁ ଇଚ୍ଛା କରିଥିଲେ। ଆମ୍ରପାଲିଙ୍କ ବିବାହ ବୟସ ହୋଇଯିବାରୁ ତାଙ୍କ ପିତାମାତା ଚିନ୍ତିତ ହୋଇ ପଡ଼ିଥିଲେ। ସେ ଭାବିଲେ ଯଦି ଆମ୍ରପାଲିଙ୍କ ବିବାହ ଜଣଙ୍କ ସହିତ କରିଦିଆଯାଏ, ତାହେଲେ ତାଙ୍କ ସୁନ୍ଦରତା ପାଇଁ କିଏ ତାଙ୍କ ସ୍ୱାମୀର ହତ୍ୟା ମଧ୍ୟ କରିଦେଇପାରେ। ସେହି ଚିନ୍ତାରେ ଆମ୍ରପାଲିଙ୍କ ପିତାମାତା ରାଜାଙ୍କ ପାଖକୁ ଯାଇ ଏହି ସମସ୍ୟାର ସମାଧାନ ବାଟ ବାହାର କରିବା ପାଇଁ କହିଥିଲେ। ରାଜା ବୈଶାଳୀ ରାଜ୍ୟର ବିପଦକୁ ଆଖି ଆଗରେ ରଖି ଆମ୍ରପାଲିଙ୍କୁ ପୁରା ନଗରୀର ବଧୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେବ ନାହିଁ। ଆମ୍ରପାଲିଙ୍କ ସୌନ୍ଦର୍ଯ୍ୟ ତାଙ୍କ ପାଇଁ ଅଭିଶାପ ହୋଇଗଲା ଯେମିତି, ଆମ୍ରପାଲିଙ୍କୁ ରହିବା ପାଇଁ ଏକ ସୁରମ୍ୟ ମହଲ ଦିଆଯାଇଥିଲା। ସେଠାରେ ଲୋକମାନଙ୍କ ମନୋରଞ୍ଜନ କରୁଥିଲେ। ଶେଷରେ ଆମ୍ରପାଲି ଜଣେ ବୌଦ୍ଧ ଭିକୁ ହୋଇଯାଇଥିଲେ। ଥରେ ଭଗବାନ ବୁଦ୍ଧ ବୈଶାଳୀ ରାଜ୍ୟକୁ ଆସିଥିଲେ, ତାଙ୍କ ସହ ତାଙ୍କର ଅନେକ ଶିଷ୍ୟ ମଧ୍ୟ ଥିଲେ। ସମସ୍ତ ବୁଦ୍ଧ ଭିକ୍ଷୁ ବୈଶାଳୀ ନଗର ଭିକ୍ଷା ମାଗିବା ପାଇଁ ଯାଇଥିଲେ। ସେତେବେଳେ ନୂଆ ନୂଆ ବୌଦ୍ଧ ଭିକ୍ଷୁ ହୋଇଥିବା ଜଣେ ଯୁବକ ଭିକ୍ଷା ମାଗିବା ପାଇଁ ଆମ୍ରପାଲିଙ୍କ ମହଲକୁ ଚାଲି ଯାଇଥିଲା। ଯୁବକ ମଧ୍ୟ ବହୁତ ସୁନ୍ଦର ଥିଲେ। ଆମ୍ରପାଲି ବୌଦ୍ଧ ଭିକ୍ଷୁଙ୍କ ସୁନ୍ଦରତାରେ ମୁଗ୍ଧ ହୋଇଗଲେ। ଆମ୍ରପାଲି ଯୁବ ବୌଦ୍ଧ ଭିକ୍ଷୁଙ୍କୁ ବର୍ଷା ଋତୁର 4 ମାସ ନିଜ ମହଲରେ ରହିବା ପାଇଁ ଆମନ୍ତ୍ରଣ କରିଥିଲେ। ଯୁବକ ନିଜ ଗୁରୁ ଅର୍ଥାତ୍ ବୁଦ୍ଧଙ୍କ ଠାରୁ ଅନୁମତି ନେବା ପାଇଁ ଆସିଥିଲେ। ସେ ବୁଦ୍ଧଙ୍କୁ ସମସ୍ତ ଘଟଣା କହିଥିଲେ। ବୁଦ୍ଧ କହିଥିଲେ ଯେ ବର୍ଷା ମାସରେ ସମସ୍ତଙ୍କୁ କାହା କାହା ଘରେ ଆଶ୍ରୟ ନେବାକୁ ହେବ, ସେଇଥିପାଇଁ ସେ ଯୁବକଙ୍କୁ ଆମ୍ରପାଲିଙ୍କ ମହଲରେ ରହିବା ପାଇଁ ଅନୁମତି ଦେଇଥିଲେ। କିନ୍ତୁ ଯୁବକ ମନା କରିଦେଇଥିଲେ। ସେ କହିଥିଲେ ଯେ ଆମ୍ରପାଲି ଜଣେ ଦେହଜୀବୀ, ସେ ଯଦି ନିଜ ମୋହମାୟାରେ ଯୁବକଙ୍କୁ ବାନ୍ଧିଦେବ ତାହେଲେ ଯୁବକଙ୍କ ଧର୍ମ ନଷ୍ଟ ହୋଇଯିବ ବୋଲି ସେ କହିଥିଲେ। ଭଗବାନ ବୁଦ୍ଧ ଯୁବକଙ୍କ ଆଖିକୁ ଦେଖି କହିଥିଲେ ଯେ ଯୁବ ଶିଷ୍ୟଙ୍କ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି। ବୌଦ୍ଧ ଭିକୁ 4 ମାସ ଆମ୍ରପାଲିଙ୍କ ମହଲରେ ରହିଲେ। 4 ମାସ ପରେ ସେ ବୁଦ୍ଧଙ୍କ ପାଖକୁ ଫେରି ଆସିଥିଲେ, କିନ୍ତୁ ସେ ଏକା ଆସିନଥିଲେ, ଯୁବକଙ୍କ ସହ ଆମ୍ରପାଲି ମଧ୍ୟ ଆସିଥିଲେ। ଆମ୍ରପାଲି ବୁଦ୍ଧଙ୍କ ଗୋଡ଼ ତଳେ ପଡ଼ି କ୍ଷମା ପ୍ରାର୍ଥନା କରିଥିଲେ। ସେ କହିଥିଲେ ଯେ ସେ ଭିକୁ ଯୁବକଙ୍କୁ ସବୁ ପ୍ରକାର ଚେଷ୍ଟା କରି ନିଜ ଅକ୍ତିଆରକୁ ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ଗୋଟିଏ କ୍ଷଣ ପାଇଁ ମଧ୍ୟ ମୋହମାୟାରେ ପଡ଼ିନଥିଲେ। ସେଇଥିପାଇଁ ସେ ନିଜକୁ କ୍ଷମା କରିବା ପାଇଁ ଭଗବାନ ବୁଦ୍ଧଙ୍କୁ ନିବେଦନ କରିଥିଲେ। ଏହାପରେ ଆମ୍ରପାଲି ନିଜେ ମଧ୍ୟ ଭିକୁ ହେବେ ବୋଲି ବୁଦ୍ଧଙ୍କୁ କହିଥିଲେ। ଆମ୍ରପାଲିଙ୍କ ମନରେ ଶ୍ରଦ୍ଧା ଏବଂ ସମାଜ ପ୍ରତି ବିରକ୍ତି ଭାବ ଦେଖି ବୁଦ୍ଧ ତାଙ୍କୁ ନିଜ ଶିଷ୍ୟା ଭାବେ ଗ୍ରହଣ କରିଥିଲେ। ବୁଦ୍ଧ ଧର୍ମରେ ସ୍ଥାନ ପାଇଥିବା ଆମ୍ରପାଲି ପ୍ରଥମ ମହିଳା ଭିକୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏବଂ ଅଲିଉଡ଼ ଚଟାପଟ ନ୍ୟୁଜ୍ ସବୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚିପାରିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ।